ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସଙ୍ଗୀତ ମାଧ୍ୟମରେ ନିଆରା ସଚେତନତା ବାର୍ତ୍ତା ଦେଲେ ସୁବର୍ଣ୍ଣପୁର ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ରାମନାରାୟଣ ଦାସ। ନିଜେ ରଚିତ ଗୀତକୁ ନିଜେ ବାଦ୍ୟ ବଜାଇ ଗାଇବା ସହ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। କିଭଳି ଭାବେ ଆମେ କରୋନା ଭୂତାଣୁକୁ ପ୍ରତିହତ କରିପାରିବା ଏହି ଦିଗରେ ସ୍ପଷ୍ଟ ଭାବେ ସେ ବୁଝାଇ ଦେଇଛନ୍ତି। ତାଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ନମସ୍କାର, ସମ୍ପ୍ରତି ବିଶ୍ୱବ୍ୟାପୀ କରୋନା ଭୂତାଣୁ ବ୍ୟାପିଗଲାଣି। ସଚେତନତାରେ ସୁରକ୍ଷା ଆମ ବାର୍ତ୍ତାରେ ମୁଁ ରାମନାରାୟଣ ଦାସ, ଜୁନିୟର ରେଡ୍କ୍ରସ୍ର ଜଣେ ପରାମର୍ଶଦାତା। ଏହି ମର୍ମରେ ପଦେ ଏ ଭାଇ ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।